ସବୁଠୁ ବଡ଼ ଖବର ମାହାଙ୍ଗାବାସୀଙ୍କ ପାଇଁ। ଗୋବରୀ ନଦୀରେ କୁମ୍ଭୀର ଆତଙ୍କ। 5 ଫୁଟିଆ କୁମ୍ଭୀର ଦେଖି ଜନସାଧାରଣ ହେଲେ ଭୟଭୀତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ପ୍ରବାହିତ ହେଉଥିବା ଗୋବରୀ ନଦୀରେ କୁମ୍ଭୀର ଚଳପ୍ରଚଳ କରୁଥିବାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ। ସୋମବାର ଅପରାହ୍ନରେ ପାଇକରାପୁର ପଞ୍ଚାୟତ ମାଟି ପାରିଲୋ ଦଳିତ ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ ପଛପଟ ଓ ଲଳିତଗିରି ପଞ୍ଚାୟତର ଜେରକନ୍ଦ ନିକଟରେ ଦେଖିବାକୁ ମିଳିଥିଲା ଓ ବିଭିନ୍ନ ଜାଗାରେ କୁମ୍ଭୀର ପହଁରୁଥିବାର ଦେଖି ମୋବାଇଲରେ ଫଟୋ ଉତ୍ତୋଳନ କରିଥିଲେ ସ୍ଥାନୀୟବାସୀ। ଏହି କୁମ୍ଭୀର ଲମ୍ବ ପ୍ରାୟ 5 ଫୁଟରୁ ଅଧିକ ଲମ୍ବା ହେବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କୁମ୍ଭୀରକୁ ଦେଖି ନଦୀ କୂଳରେ ବସବାସ କରୁଥିବା ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଓ ଘରୁ ବାହାରିବାକୁ ମଧ୍ୟ ଡରୁଛନ୍ତି। ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ଏଥିପ୍ରତି ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ସ୍ଥାନୀୟ ଅଞ୍ଚଳବାସୀଙ୍କ ଦାବି ରହିଛି।